ପୁଣି ଫେରିବା ସେଇ ଅପଡେଟ୍ ଖବରକୁ, ମହାବାତ୍ୟା ଫନିର ଅପଡେଟ୍ ଖବରକୁ। ମହାବାତ୍ୟା ଫନି ପାଇଁ ସଜାଗ ସବୁ ବିଭାଗ, ତେବେ ପୁରୀ ବେଶୀ ପ୍ରଭାବିତ ହେବାକୁ ଥିବାବେଳେ ଏଠାକୁ ଆସୁଥିବା ପର୍ଯ୍ୟଟକମାନଙ୍କ ସୁରକ୍ଷାରେ ମଧ୍ୟ ସେମାନଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ କରିଛି ରେଳ ବିଭାଗ। ଫନି ଆଶଙ୍କାରେ ଅଧିକାଂଶ ଟ୍ରେନ୍ ବାତିଲ ପରେ ପର୍ଯ୍ୟଟକ ଓ ଯାତ୍ରୀଙ୍କ ପାଇଁ ପୁରୀରୁ କଲିକତାକୁ ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା କରିଛି ପୂର୍ବତଟ ରେଳବାଇ। କଲକାତାକୁ ଯିବାକୁ ଚାହୁଁଥିବା ଯାତ୍ରୀ କିମ୍ବା ପର୍ଯ୍ୟଟକମାନେ ଏହି ଟ୍ରେନ୍ରେ ଯାତ୍ରା କରିପାରିବେ। ଏଥିରେ ଉଭୟ ସଂରକ୍ଷିତ ଏବଂ ଅଣସଂରକ୍ଷିତ ବଗି ରହିଛି। ଏହି ଟ୍ରେନ୍ ଖୋର୍ଦ୍ଧା ରୋଡ୍, ଭୁବନେଶ୍ୱର, କଟକ, ଯାଜପୁର, କେନ୍ଦୁଝର ରୋଡ୍, ଭଦ୍ରକ, ବାଲେଶ୍ୱର ଏବଂ ଖଡ଼ଗପୁରଠାରେ ଏହି ସ୍ୱତନ୍ତ୍ର ଟ୍ରେନ୍ର ଷ୍ଟପେଜ୍ ରହିବ। ଏଥିରେ ଜେନେରାଲ ସ୍ଲିପର, 3 ଏସି ବଗି ରହିଛି। ତେବେ ଆଜି ଅପରାହ୍ନ 1:30 ଏହି ସ୍ୱତନ୍ତ୍ର ଟ୍ରେନ୍ ପୁରୀ ଆସି ଭୁବନେଶ୍ୱର ଷ୍ଟେସନ୍ରେ ପହଞ୍ଚିବ। ସେହିପରି ଓଏସ୍ଆର୍ଟିସିର ସ୍ୱତନ୍ତ୍ର ବସ୍ ପୁରୀରୁ କୋଲକାତା ଯିବ ବୋଲି ସୂଚନା ମଧ୍ୟ ମିଳିଛି।